ପୁରା ତ ବେଡି ପତ୍ର ବାନ୍ଧିକି ପୁଅ ପାଖକୁ ଚାଲି ଆସିବ। ଏ ଝିଅ କଣ ଅଳିଆ କି ନେଇ ଆଇଲ ମା? ରାତିରେ ପିଜା ଖାଇନୁ? ବଳି ଧମା ଆଣି ପକା ଦେରେ। ବାଇଗଣ ପକଡ଼ି ଖାଇଥା। ଆରେ ଆରଥରକ ତମେ ଫେରିବଲ ନେଇଯାଇଥିଲ, ଏଥର କଣ ଅଳିଆ ଗାଡି? ହେଲୋ ମା ଘରେ କଣ ଅଳିଆ ଖାଲି ଆସୁନୁ? ହଁ ଯେ କିନ୍ତୁ ସକାଳେ ଅଳିଆ ଗଲା ଆସିଲେ ମୁଁ ସବୁ ଅଳିଆ ଦେଇଦେଇଛି। ଯେ ଛଡା ଚାଲ ଯିବା ଆଉ। ନିଅ। ହଲୋ କି ଗନ୍ଧ କଣ ଏଗୁରା? ଏଥର କଣ ପଇଛୁ ବା? ମୋ ଛୁଆଟା ଦିନକୁ 50 ଥର ହଗୁଛି, ସେ ତାରି ଆବର୍ଜନା। ଏ ଛୁଆଟା ହଗିସରେ କେତେ ହଗୁଛି, ଚାଲ ଜଲ୍ଦି ପଳେଇ ନହେଲେ ସେ ଦବା ବନ୍ଦ କରିଦବ। ରୁହ ଏଥିରେ 10ଟା ଅଛି ନେଇକି ଆଇଛି। ଖାଲି ଦଉ କି ଝିଅ ବୋତଲ ଭର୍ତ୍ତି ଝାଡା କାଢିଦେବି। ମାଇକିନା ହଉଛି ଆମ ରାସ୍ତାଟା ଶନିଗ୍ରହ ସେ ଥିଲା କୌଣସି ପ୍ଲାନ ସକ୍ସେସ୍ ହେଇପାରିବ। अरे जिते बड़े सीधा आंगुठी